ରାତିରେ ତାହେଲେ ତମର ଗ୍ୟାରେଜରେ କେହି ରୁହନ୍ତିନି? ନା ମୁଁ ସବୁଦିନ ରାତିରେ ରୁହେ। ସେଦିନ ଚଣ୍ଡାଳ ମୁଁ ନଥିଲି। ସେଦିନ କୁଆଡ଼େ ଯାଇଥିଲୁ? ସେଦିନ ତୁ କୁଆଡ଼େ ଯାଇଥିଲୁ? ମୋ ବୋଉ ମତେ ଥରେ ମାରିଥିଲା, ମତେ 21 ଦିନ ଜ୍ୱର ହେଇଥିଲା। ଆଉ ଆପଣ ଯଦି ମାରିବେ ନା ମତେ 41 ଦିନ ଜ୍ୱର ହବ। ପୋଲିସ ମାଡ଼ ଖାଇ ଯଦି ମୋର କିଛି କ୍ଷତି ହେଇଯାଏ ସବୁ ଲେଡିଜ ଡାକି ଆଣି ତମ ଥାନା ଦୁଆରେ ମୋର ବସେଇବି। ଚାକିରି ନେବି। ଓ ଚାକିରି ନେବୁ? ଲେଡିଜ ମେକାନିକ ମୁଁ। ହରାମଜାଦା। ତତେ ବାଡ଼େଇଲେ ଗାଡ଼ିଟା ସଜାଡ଼ି ଦେଲୁନୁ। ତତେ ମୁଁ କେତେ ଥର କହିଛି ପୁଲିସ ମାନଙ୍କ ପାଇଁ ଫ୍ରି ଗାଡ଼ି ନୁହେଁ ଗୁରୁ, ଆଉ ବାଡ଼ି ବାଡ଼ି। ଗତ ସପ୍ତାହରେ ତମ ଗ୍ୟାରେଜ ସାମ୍ନାରେ ଦିଟା ଲୋକଙ୍କୁ କିଏ ଗାଡ଼ି ସହ ପୋଡ଼ି ଦେଇଛି।